ଗ୍ରେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ପ୍ରସିଦ୍ଧ ବଡ଼ ଓଷା ଓ କାର୍ତ୍ତିକ ବ୍ରତ ପାଳନ ନିମନ୍ତେ ବାବା ଧବଳେଶ୍ୱରଙ୍କ ପୀଠରେ କଟକ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଶେଷ ହୋଇଯାଇଛି। ଚଳିତ ବର୍ଷ ଅକ୍ଟୋବର 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ପଞ୍ଚକ ବ୍ରତ ପାଳନ କରାଯିବ। 3 ତାରିଖ ସୋମବାର ଦିନ ବାବା ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପାଳନ ସହିତ 4 ତାରିଖ ମଙ୍ଗଳବାର ସକାଳୁ ଗଜଭୋଗ ବିତରଣ ଓ 5 ତାରିଖ ଦିନ ଡଙ୍ଗା ଭସା ସହିତ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯିବ। ଏହି ପ୍ରସ୍ତୁତି ବୈଠକରେ ଯାତ୍ରୀମାନଙ୍କ ସୁରକ୍ଷା, ଭକ୍ତମାନଙ୍କ ଦର୍ଶନ ଲାଗି ମନ୍ଦିରଠାରୁ କଂକ୍ରିଟ ସେତୁ ଦେଇ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା ସହିତ ପୀଠର ବିଭିନ୍ନ ସ୍ଥାନରେ ସିସିଟିଭି, ଟ୍ରାଫିକ୍ ବ୍ୟବସ୍ଥା କରାଯିବ। ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ପାଇଁ କଟକଠାରୁ ପୀଠ ପର୍ଯ୍ୟନ୍ତ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ସହ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ଫୋର୍ସ ଓ ପୁଲିସ ଅଧିକାରୀଙ୍କୁ ମୁତୟନ କରାଯିବ ବୋଲି ଆଜି ସଭାରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ପୂଜକ ସମିତି, ପାନୀୟ ଜଳ ପରିମଳ ବିଭାଗର ଅଧିକାରୀ, ବିଦ୍ୟୁତ ବିଭାଗର ଅଧିକାରୀ ଓ ପୁଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ଭାବରେ ଆସନ୍ତା ଅକ୍ଟୋବର 8 ତାରିଖ ଠାରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଧବଳେଶ୍ୱରଙ୍କ ପୀଠରେ କାର୍ତ୍ତିକ ବ୍ରତ ପାଳନ କରାଯିବ। ତା ସହିତ ଆଜି ପ୍ରସ୍ତୁତି ବୈଠକ ହୋଇଥିଲା। ସେ ପ୍ରସ୍ତୁତି ବୈଠକ ନଭେମ୍ବର 1 ତାରିଖ ଠାରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଧବଳେଶ୍ୱରଙ୍କ ପୀଠରେ କାର୍ତ୍ତିକ ପଞ୍ଚକ ଯାତ୍ରା ପାଳନ କରାଯିବ। ତନ୍ମଧ୍ୟରୁ ଯେହେତୁ ପଞ୍ଚକ 4 ଦିନ ପଡ଼ିଥାଏ, ତେଣୁ ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ଭାବରେ ଧବଳେଶ୍ୱରଙ୍କ ଯେହେତୁ ମୁଖ୍ୟ ଦେବତା କାର୍ତ୍ତିକ ମାସରେ, ତେଣୁକରି ତାଙ୍କ ପୀଠରେ ପଞ୍ଚୁକ 5 ଦିନ ବ୍ରତ ପାଳନ କରାଯାଇଥାଏ। ତନ୍ମଧ୍ୟରେ ଧବଳେଶ୍ୱର 5 ଦିନ ଯାକ 5ଟି ବେଶରେ ପ୍ରଭୁ ଦର୍ଶନ ଦେବେ। ପ୍ରଥମ ଦିନ ଚନ୍ଦ୍ରଚୂଡ଼ ବେଶ, ଆଉ ତାପରେ ସେଠି ଆଶୁତୋଷ ବେଶ, ଏବଂ ଯୋଉ ଦିନ 3 ତାରିଖ ଦିନ ଧବଳେଶ୍ୱରଙ୍କ ପୀଠରେ ସେଇ ମୁଖ୍ୟ ବ୍ରତ ବା ବଡ଼ ଓଷା ବ୍ରତ ପାଳନ କରାଯିବ। ସୋମବାର, ଚତୁର୍ଥ ସୋମବାର ବା ଶେଷ ସୋମବାର ଦିନ ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ଭାବରେ ବଡ଼ ଓଷା ବ୍ରତ ପାଳନ କରାଯିବ। ମଧ୍ୟରାତ୍ରିରେ ପ୍ରଭୁଙ୍କ ପାଖରେ ସେ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା ଏବଂ ତରଣ ଭୋଗ ଲାଗି କରାଯିବ। 4 ତାରିଖ ଦିନ ସକାଳୁ ମଙ୍ଗଳବାର ଦିନ ଭୋଗ ବିତରଣ ବ୍ୟବସ୍ଥା ମଧ୍ୟ ରହିଛି। 5 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା ବ୍ରତ ସମାପନ କରାଯିବ। ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି, ଧବଳେଶ୍ୱରଙ୍କ ବ୍ରତ ନଭେମ୍ବର 1 ତାରିଖ ଠାରୁ 5 ତାରିଖ ବ୍ରତ ପର୍ଯ୍ୟନ୍ତ ତାକୁ ପାଳନ କରିବେ। ସ୍ୱତନ୍ତ୍ର ଭାବରେ ଆପଣ କରିବାକୁ ଚାହୁଁଛୁ ଯେ ନଭେମ୍ବର 3 ତାରିଖ ଦିନ ଧବଳେଶ୍ୱରଙ୍କ ପୀଠରେ ଶେଷ ସୋମବାର ସହିତ ଅତି ସୁନ୍ଦର ବଡ଼ ସିଂହାର ବେଶ ଏବଂ ଧବଳେଶ୍ୱରଙ୍କ ପୀଠରେ ଗଜମଣ୍ଡା ଏବଂ ତରଣ ଭୋଗ ଲାଗି କରାଯିବ, ଯୋଉଟା କି 4 ତାରିଖ ଦିନ ମଙ୍ଗଳବାର ଦିନ ଚତୁର୍ଦ୍ଦଶୀ ତିଥିରେ ଭୋଗ ବିତରଣ ବ୍ୟବସ୍ଥା ମଧ୍ୟ ରହିଛି।